ମାତ୍ର 1000 ଆଜ୍ଞା ତାକୁ ଫେରାଇଛି 1000 ଟଙ୍କା ମୋତେ ପାଉନି କିନ୍ତୁ ତା ସହିତ 1000 ଟଙ୍କା କିଣିଥିଲା କି କଥା କହିଲ ଆମେ ସୁନ୍ଦରୀ ଝିଅମାନଙ୍କର କିଛି ଗୋଟେ ଭ୍ୟାଲୁ ଅଛି ନା ନାହିଁ କେତେ ଅଛି 15ଟା 10,000 ଆଉ ଆଜ୍ଞା ଆପଣ ବଡ଼ ବଡ଼ ଆପଣଙ୍କୁ ବଡ଼ ମୁଁ ମୋ କାମ ପାଇଁ ପଇସା ନିଏ କାହାରି ଦୟା ମତେ ଭଲ ଲାଗେନି ଆସୁଛି ଧନ୍ୟବାଦ ଆଜ୍ଞା ଆପଣ 4ଟା ଭୋଲ୍ଟେଜ ଟ୍ରାନ୍ସଫର୍ମର ତାକୁ ଧରିବ ଚାକିରି ଯିବ ସାରା ବଳେ ଭାରି ଦୟାବାନ ମଣିଷ ଗରିବର ଦୁଃଖ ସେ ଜମା ଶୋଇପାରୁନି ଦୁଃଖୀ ଦରିଦ୍ର ମାନଙ୍କୁ ଦେଇ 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 ତାଙ୍କର ବିନ୍ଧି ପଡ଼ିଗଲାଣି ହାତ ହାତ ନେଇ ସୁନ୍ଦରୀ ଝିଅମାନଙ୍କୁ ଗରିବ ଘରେ ଜନ୍ମ ଦେବାଟା ଭଗବାନଙ୍କର ଗୋଟେ ବିରାଟ ଆଜ୍ଞା ଦି ଭଉଣୀ ଗୋଟେ ଭାଇ ବାପ ମା ସ୍ୱର୍ଗରେ ଘରେ ଘରେ ଟ୍ୟୁସନ କରି ଛୁଆକୁ କଥା କହିଲ ଛତୁ ଆଣିଉଛି ଆଉ ତ କିଛି ଅସୁବିଧା ନାହିଁ ମୋ ସହିତ ଦେଖା କରିବାରେ ତୋର ଯାହା ଦରକାର ମତେ କହିବି ମୁଣ୍ଡ ଯାଏ ସୁନା ଖାଇଦେବି ଗରିବ ମାନଙ୍କ ଘରେ ପେଟ ପୁରା ଖାଇବାକୁ ନଥାଏ ସତ କିନ୍ତୁ ତାଙ୍କ ମନଟା ଏ ପୃଥିବୀର ସବୁଠାରୁ ବଡ଼ ଲୋକ ମନଠାରୁ ଆହୁରି ବଡ଼ ଆମ ଘରଟା ଛୋଟିଆ ହେଇପାରେ ହେଲେ ଆମେ ଆମ ଇଜ୍ଜତକୁ ସେଇଠି ସାଇତି ରଖିଥାଉ ଯୋଉଠି ଠାକୁରଙ୍କ ଦିନ ସବୁ କିଛି ଯାଇପାରେ ଯୋଉ ଜିନିଷ ନା ବଜାରରୁ ମିଳେ ନା ଟଙ୍କା ଦେଇ କିଣିବୁ ସେ ଜିନିଷଟା ଆମ ପାଖରେ ଅଛି ସବୁ କହିଲାରେ ଲେଖିକି ରଖିଲେ କାମରେ ଆସିଥାଏ ଆପଣ ଭାଷଣରେ କହିଲେ ବ୍ୟବସ୍ଥା କରିବାକୁ ପଡ଼ିବ